ନିର୍ବାଚନ ମଣ୍ଡଳୀର ତରତରା ଛକଠାରେ ବିଜେପିର କାର୍ଯ୍ୟକର୍ତ୍ତା ସମ୍ମିଳନୀ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବିଜେପିର ସାଧାରଣ ସମ୍ପାଦକ ଜ୍ଞାନରଞ୍ଜନ ସାମନ୍ତସିଂହାରଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ସମ୍ମିଳନୀରେ କେନ୍ଦୁଝର ସାଂସଦ ଅନନ୍ତ ଚରଣ ନାୟକ, ଜିଲ୍ଲା ସଭାପତି କୁଶଦେବ ମହାନ୍ତ, ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ, ବିଜେପି ନେତା ଆଲୋକ ସେଠୀ, ପୂର୍ବତନ ଜିଲ୍ଲା ସଭାପତି ସବୁଜ ମହାନ୍ତ, ପୂର୍ବତନ ନଗରପାଳ ରାମଚନ୍ଦ୍ର ସାହୁ, ନିରାକାର ଦଳେଇ, ଜିଲ୍ଲା ପରିଷଦ ଅସୀମା ମିଶ୍ର ପ୍ରମୁଖ ଯୋଗଦେଇ କିପରି ପ୍ରତି ଗ୍ରାମ ଓ ପ୍ରତି ୱାର୍ଡମାନଙ୍କରେ ସଂଗଠନକୁ କିପରି ଦୃଢ଼ୀଭୂତ କରାଯାଇପାରିବ ଓ ବିଜେପି ସରକାରଙ୍କ ଜନହିତକର ଯୋଜନାଗୁଡ଼ିକ ସମ୍ପର୍କରେ ଲୋକେ ସଚେତନ ହେବେ, ସେ ନେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଭିନ୍ନ ଭିନ୍ନ ଦଳରୁ 500ରୁ ଉର୍ଦ୍ଧ୍ୱ କର୍ମୀ ବିଜେପିରେ ସାମିଲ ହୋଇଥିବା ବେଳେ 18ଟି ପଞ୍ଚାୟତର ସରପଞ୍ଚ ଓ ପୂର୍ବତନ ସରପଞ୍ଚ ବିଜେପିରେ ମିଶିଥିଲେ। ବିଜେପି ନେତୃବୃନ୍ଦ ସେମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ।